କୋଟି ଦୀପାଳିର ଶିଖାରେ ସାଇତା ଶିକ୍ଷା ଆଲୋକର ଉଛୁଳା ବନ୍ୟା ଶିଖାଇ ବିତାଇ ଅର୍ପଣୀ ଅଜାଡ଼ି ବାଣ୍ଟି ଯେ ଶିକ୍ଷାକୁ ହୁଏ ସେ ଧନ୍ୟା। ନିଷ୍ଠା ଖୁଆ ଦଣ୍ଡେ ମନ୍ଥିଲେ ସେ ସିନ୍ଧୁ ମୀମାଂସା ନିର୍ଯାସ ଲହୁଣୀ ଝରେ ଜ୍ଞାନ ପସରାର ଅମୃତ ସେ ସ୍ୱାଦ ଅନ୍ୟ ସାକ୍ଷୀ କେବେ ଜୀବନ ସରେ। ସେଇ ଅନ୍ୱେଷାର ପୂଜାରୀ ପ୍ରଜ୍ଞା ପାରବାର ସମୁନ୍ନତ ମୋ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନଙ୍କ ଗହଣରେ ମୋ ଶିକ୍ଷା ମନ୍ଦିର ହୋଇ ଉଠିଛି ଧନ୍ୟା ଅଗ୍ରଗଣ୍ୟା ଆଉ ଅସାମାନ୍ୟା। ଶିଶୁ ଚାରୁ ଭୁରୁ ବାସରେ ଯେ ବିମୋହିତ ସେ ବୋଧେ ଶିକ୍ଷକ। ଶିଶୁ ଘୁଙ୍ଗୁରର ଝଙ୍କାରରେ ଯେ ଆନନ୍ଦିତ ସେ ବୋଧେ ଶିକ୍ଷକ। କେବେ ଯଦି ଶିକ୍ଷକଙ୍କୁ ପଚରାଯାଏ ତାଙ୍କ ଶିକ୍ଷଣ ବସାଣର ପାଉଣା କେତେ ମର୍ମାନ୍ତ ବେଦନାକ୍ତ ସିଏ ସମ୍ଭବର ପଡ଼ିଆରେ ଗୋଟି ଗୋଟି କରି ସମ୍ଭାବନାର ପାରିଜାତ ଫୁଟାଇବା ପାଇଁ ପ୍ରତି ପୁଲକର ମଟାଳ ଛାତିରେ ସାରା ଜୀବନ ଶିଶୁ ସ୍ୱପ୍ନକୁ ଜାବୁଡ଼ି ଧରି ଚିତ୍କଳ ମରୁଡ଼େ ସାଧନାର ଆତ୍ମସନ୍ତୋଷର ଜହରକୁ ଢକଢକ କରି ପିଇ ଯାଉଥିବା ମଣିଷଟା ବୋଧେ ଶିକ୍ଷକ। ଆସନ୍ତୁ ସେହି ଶିକ୍ଷକମାନଙ୍କ ପ୍ରଚେଷ୍ଟା ଫଳରେ ମୋ ବିଦ୍ୟାଳୟ ଲାଭ କରିଥିବା କେତେକ ବିଶିଷ୍ଟ କୃତିକୁ ଆଜି ଆପଣେଇ ନେବା। ମୋ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷିକା ସୃଷ୍ଟି କରିପାରନ୍ତି ମୁଠାଏ ମାଟିରେ ପ୍ରାଣ ପ୍ରାଚୁର୍ଯ୍ୟର ଗଙ୍ଗା, ବିନ୍ଦୁଏ ଝଲକରେ ସୂର୍ଯ୍ୟର ବିଚିତ୍ର ବର୍ଣ୍ଣାଳୀ, ଆଉ ଗୋଟିଏ କଳିରେ ସାତତାଳ ଉଦୟରଶ୍ମିର ପ୍ରାଣଶକ୍ତି। 1974 ମସିହା ଏପ୍ରିଲ ମାସ 2 ତାରିଖ ଠାରୁ ଏଯାବତ୍ ଏଠି ଚାଲିଛି ମଣିଷ ତିଆରିର ଅହରହ ପ୍ରଚେଷ୍ଟା। ଅରୁ ଆରମ୍ଭ ହୋଇ ଅନ୍ତରୀକ୍ଷକୁ ଛୁଇଁଛନ୍ତି ମୋ ବିଦ୍ୟାଳୟର ଅସଂଖ୍ୟ ଉଦ୍ଭାସିତ ଜ୍ଞାନ ତାରକାଗଣ। ସେହି ତାରକାମାନେ ହେଉଛନ୍ତି ଲକ୍ଷ୍ମଣ କୁମାର ଜେନା 1990 ମସିହା NITS ଫାର୍ଷ୍ଟ ପୋଜିସନ୍, ରଞ୍ଜନ କୁମାର ବେହେରା 1993 ମସିହା ସେକେଣ୍ଡ ପୋଜିସନ୍ ଇନ୍ NITS, ମମତା ସାହୁ 1994 ମସିହା ସେକେଣ୍ଡ ପୋଜିସନ୍ ଇନ୍ NITS, ନାରାୟଣ ମଲ୍ଲିକ 1994 ମସିହା ଥାର୍ଡ଼ ପୋଜିସନ୍ ଇନ୍ NITS, ଡଲିମଣି ବେହେରା 1995 ମସିହା ଫିଫ୍ଥ ପୋଜିସନ୍ ଇନ୍ NITS, ମାଧୁରୀ ଜେନା 1995 ମସିହା ଫିଫ୍ଥ ପୋଜିସନ୍ ଇନ୍ NITS, ସାର୍ଥକ କୁମାର ଜେନା 2005 ମସିହା ଫିଫ୍ଥ ପୋଜିସନ୍, ନିବେଦିତା ଜେନା 2008 ମସିହା ଫିଫ୍ଥ ପୋଜିସନ୍ ଇନ୍ NITS, ସ୍ମିତାଲି ମଧୁସୂଦନ ଜେନା 2016 ମସିହା ଫିଫ୍ଥ ପୋଜିସନ୍ ଇନ୍ NMMS, ସ୍ମୃତିରେଖା ଜେନା 2019 ମସିହା ସିକ୍ସଥ ପୋଜିସନ୍ ଇନ୍ NMMS, ଶୁଭସ୍ମିତା ରିପୁ 2020 ମସିହା ଫୋର୍ଥ ପୋଜିସନ୍ ଇନ୍ NMMS, ଶ୍ରୁତି ସମ୍ପନ୍ନା ସାହୁ 2021 ମସିହା NMMS, ଈଶା ଜେନା 2021 NMMS, ରୋଶନ ଜେନା 21 NMMS, ଶୁଭସ୍ମିତା ରିପୁ 2022 NMMS, ସ୍ୱୟଂ ସମ୍ପନ୍ନା ଜେନା 2022, ପ୍ରତ୍ୟାଶା ପ୍ରିୟଦର୍ଶିନୀ ଦଣାଇ, ଜିନେଶ ଜାଲି 2024। ବର୍ଷ ପରେ ବର୍ଷ ସଫଳତାର ସିଡ଼ି ଚଢ଼ି ମୋ ବିଦ୍ୟାଳୟ ହୋଇଛି ସବୁଠାରୁ ବିଶ୍ୱସନୀୟ।